ଆସିବା କଟକ ପ୍ରସଙ୍ଗକୁ। ବହୁତ ଚର୍ଚ୍ଚା ହେଇସାରିଲାଣି, ଗଣମାଧ୍ୟମରେ ବି ଅନେକ ଖବର ଆସି ସାରିଲାଣି, ଅନେକ ୟୁଟ୍ୟୁବରେ ମଧ୍ୟ ଭିଡ଼ିଓ ବନେଇ ସାରିଲେଣି। ଭସାଣି 3 ତାରିଖରେ ଥିଲା, 2 ତାରିଖ ବିଜୟା ଦଶମୀ। କଟକକୁ ଯେଉଁମାନେ ଜାଣନ୍ତି, କଟକର ଦୁର୍ଗା ପୂଜା ବିଷୟରେ ଯେଉଁମାନେ ଜାଣନ୍ତି, କଟକରେ ଦୁର୍ଗା ପୂଜା କେବଳ ପୂଜା ମାତ୍ର ନୁହଁ, କଟକରେ ଦୁର୍ଗା ପୂଜା ସହିତ କଟକିଆ ମାନେ ଅତି ଆତ୍ମିକ ଭାବରେ ଯୋଡ଼ି ହେଇକି ଥାଆନ୍ତି। ଆମେ ତାକୁ କହିପାରିବା କଟକର ଦୁର୍ଗା ପୂଜା ହେଉଛି କଟକର we of living. କଟକିଆ ମାନେ ଭାବନାତ୍ମକ ଭାବରେ ଅତି ଅନ୍ତରଙ୍ଗ ଭାବରେ ତା ସହିତ ଯୋଡ଼ି ହେଇକି ଥାଆନ୍ତି। ପ୍ରାୟ ପାଖାପାଖି 600 ବର୍ଷର ଇଏ ପରମ୍ପରା, ଓଡ଼ିଶାର ଗର୍ବ ଗୌରବ। କଟକର ଚାନ୍ଦି ମେଢ଼ ଆଜିକାଲି ଏବେ ଏବେ ସୁନା ମେଢ଼ ହେଲାଣି, ଯେଉଁଟା କେବଳ ଓଡ଼ିଶା ନୁହଁ ସାରା ଭାରତରେ ବିଖ୍ୟାତ ଏବଂ ଏଥିପାଇଁ ସାରା ବିଶ୍ୱରେ ମଧ୍ୟ ଚର୍ଚ୍ଚା ହୁଏ ସୁନା ମେଢ଼ ଆଉ ଚାନ୍ଦି ମେଢ଼କୁ ଦେଖିବା ପାଇଁ। ତେଣୁ ତାର ଯେଉଁ ଐତିହ୍ୟ ଅଛି ଏବଂ ଭସାଣି ମଧ୍ୟ ସେଇଭଳିଆ ପ୍ରାୟ 2 ଦିନ ଧରିକି ଚାଲେ। ଘଟଣା ଦିନ ହେଲା କ'ଣ? ଭସାଣି ସକାଳୁ ଆରମ୍ଭ ହେଇଛି, ରାତି 1:30 ପାଖାପାଖି ହେବ। ଝାଞ୍ଜିରି ମଙ୍ଗଳାର ମେଢ଼ ଯେତେବେଳେ ଆସୁଥିଲା, ସେମିନାରୀ ଛକରୁ ଦରଘା ବଜାର ଜେଲ୍ ରୋଡ଼, ସେ ରୋଡ଼ଟା ଟଚ୍ ହେଇଛି। ଯେଉଁମାନେ କଟକକୁ ଭଲ ଭାବରେ ଜାଣନ୍ତି ସେମାନେ ବୁଝିପାରିବେ, ଯେଉଁଠି ନେତାଜୀଙ୍କର ଜନ୍ମସ୍ଥାନକୁ ଯିବା ପାଇଁ ଗେଟ୍ ହେଇଛି, ତାରି ଭିତରେ ଗୋଟେ ଛକ ପଡ଼େ, ହାତୀ ପୋଖରୀ। ଯେତେବେଳେ ଝାଞ୍ଜିରି ମଙ୍ଗଳା ମେଢ଼ ଆସୁଥିଲା, ସେତେବେଳେ 2 3ଟି କଥା କାରଣ କହୁଛନ୍ତି ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ସେ ଜାଗାରେ ଥିଲେ। କିଛି ଯେ ସେଠି ଦୋକାନରେ ପେପ୍ସି ପିଇବା ନେଇକି ଯୁକ୍ତିତର୍କ ହେଲା, କିଛି ମୁସଲମାନ ଯୁବକଙ୍କ ସହିତ ପୂଜା କମିଟିର ସଦସ୍ୟ ଯେଉଁମାନେ ଆସୁଥିଲେ। ଆଉ କିଛି ଲୋକ କହୁଛନ୍ତି ଯେ ସେତେବେଳେ ରାମଙ୍କ ନେଇକି ଗୋଟେ ଗୀତ ବାଜୁଥିଲା, ଜୟ ଶ୍ରୀରାମ ଜୟ ଇତ୍ୟାଦିକୁ ନେଇକି, ତାକୁ ସେମାନେ ବିରୋଧ କଲେ ମାଇନରିଟି କମ୍ୟୁନିଟିର ଲୋକମାନେ, ଯେ ଏଇଟା ଗୀତ ବନ୍ଦ କରାଯାଉ। ତାକୁ ନେଇକି ଯୁକ୍ତିତର୍କ, ଠେଲାପେଲା ଏସବୁ ଘଟଣା ଘଟିଛି। ଘଟି ସାରିଲା ପରେ ଛାତ ଉପରୁ ପଥର ମାଡ଼ ଏବଂ କାଚ ବୋତଲ ମାଡ଼ ହେଇଛି। ଜଣେ ମାଇନରିଟି କମ୍ୟୁନିଟିର ଦୁର୍ବୃତ୍ତ ଝାଞ୍ଜିରି ମଙ୍ଗଳାର ସେ ଶୋଭାଯାତ୍ରାରେ ଯାଉଥିବା ଜଣେ ଯୁବକକୁ, କହିବା କଥା ଭୁଜାଲି କିମ୍ବା ଯେଉଁ ଖାସି ମାଂସ କାଟୁଥିବା ଚାପଡ଼ରେ ଆଣିକି ହାଣିଛନ୍ତି, ଯିଏକି ବର୍ତ୍ତମାନ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ସିଏ ବଞ୍ଚିଛନ୍ତି କି ମରିଛନ୍ତି ପ୍ରଶାସନ ଜଣାଉନାହିଁ। ଏ ଘଟଣା ଘଟିଲା, ତାପରେ ପୁଲିସ ଆସିଲା ଏସବୁ ଗଣ୍ଡଗୋଳକୁ ଦମନ କରିବା ପାଇଁ। ନିଜେ ଡିସିପି ମଧ୍ୟ ଆସିଥିଲେ। ଡିସିପି ମଧ୍ୟ ଟେକା ମାଡ଼ ଖାଇକି, ପଥର ମାଡ଼ ଖାଇକି ଇଞ୍ଜୋର୍ଡ଼ ହେଇଛନ୍ତି, ଅନେକ ପୁଲିସ ମଧ୍ୟ ଇଞ୍ଜୋର୍ଡ଼ ହେଇଛନ୍ତି। କିଛି ସମୟ ପରେ ଏ ଦଙ୍ଗାକୁ ପ୍ରଶମିତ କଲା, ଗଣ୍ଡଗୋଳକୁ ପ୍ରଶମିତ କଲା ପୁଲିସ ପ୍ରଶାସନ। ଝାଞ୍ଜିରି ମଙ୍ଗଳା ମେଢ଼ ଆଗକୁ ଗଲା, ମେଢ଼ ପଛକୁ ପଛ ଲାଗିଛି। ତା ପର ମେଢ଼ ଥିଲା ରାଉସପାଟଣାର। ବର୍ତ୍ତମାନ ଆସିବା ପୁଲିସ, ଯେ ଝାଞ୍ଜିରି ମଙ୍ଗଳା ମେଢ଼ ଗଲାବେଳକୁ ପୁଲିସ ପ୍ରଶାସନ କରୁଥିଲା କ'ଣ? ସେଇଟା ସେମିନାରୀ ଛକରୁ ଦରଘା ବଜାର କଦମ ରସୁଲ ପର୍ଯ୍ୟନ୍ତ, ସେଇଟା ମୁସଲିମ ମେଜରିଟି ଏରିଆ। ମୁସଲିମ ମେଜରିଟି ଏରିଆରେ ପୁଲିସ ଆଉ ଅଧିକ ସତର୍କତାମୂଳକ ପଦକ୍ଷେପ ନେଇନଥିଲା କାହିଁକି? ପୁଲିସ ବିଭାଗର ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟକୁ ଖବର କାହିଁକି ନଥିଲା? ସେ ଯେଉଁ ଜାଗା, ସେ ଜାଗାରେ ହଠାତ୍ ଛାତ ଉପରକୁ ପଥର ଯିବା ସମ୍ଭବ ନୁହଁ, ମିଳିବା ସମ୍ଭବ ନୁହଁ। ତେଣୁ ଘଟଣାର ପାରିପାର୍ଶ୍ୱିକ ଅବସ୍ଥିତିକୁ ଯଦି ଆମେ ତର୍ଜମା କରିବା, ଏହା ଏହି ନିଷ୍କର୍ଷରେ ଆମେ ପହଞ୍ଚିବା ଯେ ଏହା ଏକ ଯୋଜନାବଦ୍ଧ ଥିଲା। ତାକୁ ଛାତ ଉପରେ ନେଇକି ପଥର ରଖା ହେଇଥିଲା ଏବଂ ଏ ପ୍ରସେସନ୍ ଗଲାବେଳକୁ କ'ଣ ନା କ'ଣ ଗୋଟେ ଗଣ୍ଡଗୋଳ କରାଇବାର ଉଦ୍ଦେଶ୍ୟ ତାଙ୍କର ଥିଲା, କିନ୍ତୁ ପୁଲିସକୁ ସୂଚନା ମିଳିନଥିଲା। ଏହା ଆମେ ପୁଲିସ ବିଭାଗର ଅପାରଗତା ବୋଲି କହିପାରିବା ନାହିଁ କି? ଭିଡ଼ିଓଟି ଦୀର୍ଘ ହେବାରୁ ମୁଁ ସେକେଣ୍ଡ ପାର୍ଟ ୟାର କରୁଛି।